ଶରତ ଓ ପାର୍ବଣର ଋତୁ ଆଗମନକୁ ନେଇ ଏବେ ଚଳଚଞ୍ଚଳ ଗାଁଠୁ ସହର, ଆଉ ଦିନ କେଇଟା ପରେ ଧରାଧାମକୁ ଅବତରଣ କରିବେ ମା ଦୁର୍ଗା। ମାଙ୍କ ଆଗମନରେ ପୂର୍ବାଭାସ ସୂଚାଇ ଦେଇଥାଏ ଏହି କାଶତଣ୍ଡି ଧୋବ ଫରଫର ଧଳା ଫୁଲ, ତାର ଧବଳ ବର୍ଣ୍ଣରେ ହସି ଉଠିଥାଏ ସମ୍ପୂର୍ଣ୍ଣ ଧରାଧାମ। ଆଉ ଏହାକୁ ଦେଖିବା କ୍ଷଣି ବିଭିନ୍ନ ପରିକଳ୍ପନା କରି ଲେଖନୀ ମୁନରେ କବି ଓ ପାଠକ ଉପସ୍ଥାପନ କରିଥାନ୍ତି କାଶତଣ୍ଡିର ଅପୂର୍ବ ସୌନ୍ଦର୍ଯ୍ୟକୁ। ଏହା କୌଣସି ଦେବାଦେବୀ ପୂଜାରେ ମଧ୍ୟ ଲାଗେ ନାହିଁ, କିନ୍ତୁ କାଶତଣ୍ଡି ପ୍ରକୃତିକୁ ଶୋଭାବର୍ତ୍ତନ କରିବାରେ ଗ୍ରହଣ କରିଛି ପ୍ରମୁଖ ଭୂମିକା। ଯାହା ଆମେ କହୁନାହୁଁ, ଏହା କଟକ ଜିଲ୍ଲାର ବାଙ୍କୀ ଅଞ୍ଚଳର ବସବାସ କରୁଥିବା ଲେଖକ କବି ନିଜର କଲମ ମୁନରେ ଲେଖି ଯାଇଛନ୍ତି। ମା ଦୁର୍ଗାଙ୍କର ଆବିର୍ଭାବ ସମୟରେ ଏହି କାଶତଣ୍ଡି ଫୁଲଟା ଫୁଟିଥାଏ। ଅନ୍ୟ ଫୁଲ ଗୁଡ଼ିକ ଯେମିତି ଗଛରେ ପ୍ରକୃତିର ଶୋଭାବର୍ଦ୍ଧନ କରିଥାନ୍ତି, ମାନେ ଏହି କାଶତଣ୍ଡି ଫୁଲ ଗୁଡ଼ିକ ଏହି ସମୟରେ ପୃଥିବୀର ଶୋଭା ଅନେକ ବର୍ଦ୍ଧନ କରିଥାନ୍ତି। ଏବଂ ନଦୀ ବଢ଼ି ସମୟରେ ପଠାରେ ଯେଉଁ କାଶତଣ୍ଡି ଫୁଲର ପବନ ବୋହିଲା ସମୟରେ ଯେଉଁ ଧବଳମୟ ଲହରୀ ସୃଷ୍ଟି ହୁଏ, ଏ ଲୋକମାନଙ୍କର ଅତି ଆକର୍ଷିତ କରିଥାଏ। କାଶତଣ୍ଡି ଶରତ ଆଗମନରେ ଫୁଟିଥାଏ। ଏଇ ଫୁଲ ଫୁଟିଲେ ଆମେ ଜାଣୁ ଯେ ମା ଦୁର୍ଗାଙ୍କର ଆବାହନ ହୋଇଥାଏ, କାରଣ କାଶତଣ୍ଡି ଫୁଲ ଆବାହନରେ ମା ଦୁର୍ଗାଙ୍କର ଆବାହନ ହୋଇଥାଏ। ଏହା ଆମେ ସମସ୍ତେ ଜାଣୁ। ଖାଲି ସେତିକି ନୁହେଁ, କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ଏତେ ମଧୁର ଯେ ତାକୁ ଦେଖିଲେ ଯେ କି ମନ ମୋହିଥାଏ। ସେପଟେ ମା ଶକ୍ତିଙ୍କ ଆଗମନକୁ ନେଇ ଏହା ଧରାଧାମରେ ରହିଥିବା କାଶତଣ୍ଡିର ଚାମର ସ୍ପର୍ଶରେ କୁଆଡ଼େ ଧରା ପୃଷ୍ଠରେ ଅବତରଣ ମା ଦୁର୍ଗା କରନ୍ତି। ସେପଟେ ସୁଲୁସୁଲିଆ ପବନ ଆଉ ଦୁଇ ଆଉ ପବନର ସ୍ପର୍ଶରେ ଧୋବ ଫରଫର ନିଜର ଆକର୍ଷଣର ମନମୁଗ୍ଧକର ଦୃଶ୍ୟ ସମସ୍ତଙ୍କୁ ମୋହିତ କରିଥାଏ। କାଶତଣ୍ଡିର ଫୁଲର ଆଗମନ ସ୍ଥାନୀୟ କବି ଲେଖକ ଭାବୁକମାନଙ୍କୁ ଯୋଗାଇ ଦେଇଥାଏ ଖୋରାକ। କଟକ ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।